ମହାନ ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁରେ ମିଷ୍ଟର ଗୁଲୁଆ ତାଙ୍କର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଜାଣିବା। ଦରକାର ସମସ୍ତଙ୍କୁ। ମାନେ ଗୋଟେ ସ୍ତ୍ରୀ ତା ସ୍ୱାମୀ ହରେଇଛି, ଗୋଟେ ବାପ ତା ପୁଅ ହରେଇଛି, ଗୋଟେ ମା ତା ପୁଅ ହରେଇଛି, ଗୋଟେ ଭଉଣୀ ତା ଭାଇକି ହରେଇଛି। ତେଣୁ ନ୍ୟାୟ ଟିକେ ମିଳିବା ଦରକାର। ଆଉ କ୍ରାଇମ୍ ବହୁତ ବଢ଼ିଗଲାଣି। ଏସବୁ ଉପରେ ସରକାର, ପୋଲିସ ଦି ଜଣ ୟା ଉପରେ ଗୁରୁତ୍ୱ ଦେବା ଦରକାର। ଆଉ ଏ ଘଟଣାଟି ଭଲ ନୁହଁ, ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ। କାହିଁକି ମାନେ ରାଜଧାନୀରେ ଏମିତି ବାରମ୍ବାର ହଉଛି? ସେଇଟା ଭାଇ ମୁଁ କହିପାରିବିନି କାହିଁକି ହଉଛି। ଆପଣଙ୍କ ସହିତ ତାଙ୍କର ସମ୍ପର୍କ କଣ ଥିଲା ସେମିତି? ମୁଁ ଆକାଶ ସାଙ୍ଗରେ ଜଡ଼ିତ, ଯଦିଓ ରାହୁଲ ସାଙ୍ଗରେ ମୁଁ କେବେ ମିଶିନି। ଆକାଶ ସାଙ୍ଗରେ ଜଡ଼ିତ ଏବଂ ଆକାଶ ମୋ ସାନ ଭାଇ ଭଳିଆ। ଆମେ ବେଳେ ବେଳେ କଥା ହଉ। ରୁହନ୍ତୁ କି ସାଧାରଣ ମଣିଷ ହୁଅନ୍ତୁ, ସମସ୍ତେ ଜୀବନର ପ୍ରତ୍ୟେକଟି ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଆଉ ଏଇଟା ତ ମୁଁ କହିପାରିବିନି କାହା ସାଙ୍ଗରେ କଣ ହେଲା, ମୁଁ ତ ଏକ୍ଜାକ୍ଟଲି ଜାଣିନି ଜିନିଷଟା। କିନ୍ତୁ ଆମେ ଟିକେ ସଚେତନ ରହିବା ଦରକାର ସମସ୍ତ। ନିହାତି, ନିହାତି, ନିହାତି। କାରଣ ସାଧାରଣ ନାଗରିକ ଯଦି ସେଫ୍ ନ ରହିବେ ଏଠି, ଭୁବନେଶ୍ୱର ଗୋଟେ ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ଆମେ ଜଗନ୍ନାଥଙ୍କ ରାଜ୍ୟ, ଆମେ କହୁ ସବୁବେଳେ କି ଜଗନ୍ନାଥଙ୍କ ରାଜ୍ୟ। ଆମେ ସେଥିପାଇଁ ପ୍ରାଉଡ୍ ଫିଲ୍ କରୁ କି ଆମେ ସବୁବେଳେ ଭାବୁ କି ଆମ ମୁଣ୍ଡ ଉପରେ ଜଗାର ହାତ ଅଛି। ତେଣୁ ଏ ଜାଗାରେ ତ କ୍ରାଇମ୍ ଗୁଡାକ ଟିକେ ଶୁଣିଲା ବେଳକୁ ଭଲ ଲାଗୁନି ଆଜ୍ଞା। ଆପଣଙ୍କୁ କେବେ କେବେ ଭୟଭୀତ ଲାଗେ କି, ଭୟ ଲାଗେ କି ଆପଣଙ୍କୁ? ନିହାତି ଆଜ୍ଞା। ଏଇଟା ମୁଁ ନୁହଁ, ସମସ୍ତଙ୍କୁ ଆଜ୍ଞା। ଏଇ ସବୁ ଘଟଣା ଶୁଣିଲା ପରେ ଆମକୁ ଭଲ ହିଁ ଲାଗୁନି ଆଜ୍ଞା। ମାନେ କୋଉଠି ନା କୋଉଠି ଆମ ମନ ଭିତରେ ଡର କି ଏମିତି ଭୁବନେଶ୍ୱରରେ ହଣାମରା ଚାଲିଛି ସବୁଦିନ, ପ୍ରାୟତଃ ସବୁଦିନ କେସ୍ ଗୁଡାକ ହଉଛି। ଶୁଣିଲା ବେଳକୁ ଭଲ ଲାଗୁନି ଆଜ୍ଞା। ଓକେ। ଆଜ୍ଞା।